18 ରୁ 84 ବର୍ଷ ବୟସ୍କଙ୍କୁ କୋଭିଡ୍ ଟିକା ପ୍ରଦାନ ନିମନ୍ତେ ଆଜିଠାରୁ ସ୍ଲଟ୍ ବୁକିଂ ଆରମ୍ଭ ହୋଇଛି। ଆସନ୍ତା ସୋମବାରଠାରୁ ଟିକାକରଣ କରାଯିବ। ପଞ୍ଜୀକରଣ କରିଥିବା ଲୋକଙ୍କୁ ହିଁ ଟିକାଦାନ କରାଯିବ। ବିନା ପଞ୍ଜୀକରଣରେ ଟିକା କେନ୍ଦ୍ରକୁ ଯାଇ ଭିଡ଼ ନ କରିବାକୁ ବିଏମ୍ସି କମିଶନର ଅନୁରୋଧ କରିଛନ୍ତି। ଭୁବନେଶ୍ୱରରେ ଟିକା ପାଇଁ କୌଣସି ଅସୁବିଧା ନାହିଁ। ନିର୍ଦ୍ଧାରିତ ସୂଚୀ ଅନୁସାରେ ସ୍ୱଳ୍ପ ଲୋକଙ୍କୁ ନେଇ ପରୀକ୍ଷାମୂଳକ ଭାବେ ଟିକାଦାନ କରାଯିବା ସହ ବ୍ୟବସ୍ଥାର ସମୀକ୍ଷା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭଏସ୍, 24।